ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗୌତମ। ଆଜି ମନ ଡାଏରୀରେ ଶୁଣିବା ଆମମାନଙ୍କର ପ୍ରଥମ ଶବ୍ଦ, ପ୍ରଥମ ପ୍ରେମ, ସେ ମା ବିଷୟରେ। ପ୍ରଥମେ ପିଲାକୁ ଗାଳି ଦେଉଥିବ ଆଉ କହୁଥିବ, "ତୁ ଘରୁ ବାହାରି ଯା।" ଆଉ ତାପରେ ମନେ ମନେ ଖୋଜୁଥିବ, ସେ କୁଆଡ଼େ ଗଲା ସେ ମା। ବାବା ଆଗରେ ପିଲାର ଭୁଲକୁ ଲୁଚାଇ ତାକୁ ଘଣ୍ଟ ଘୋଡ଼ାଉଥିବ ଆଉ କହୁଥିବ, "ମୋ ପିଲାର କିଛି ଭୁଲ ନାହିଁ।" ସେ ମା ପିଲାର ଭୁଲ ପାଇଁ ବାବାଙ୍କ ପାଖରୁ ଗାଳି ଶୁଣୁଥିବ ଆଉ କହୁଥିବ, ତାର କ'ଣ ସବୁ ଭୁଲ? ସେ ମା ବାହାରକୁ ଗଲାବେଳେ ଶୀଘ୍ର ଆସିବୁ, ପହଞ୍ଚିଲେ ଫୋନ୍ କରିବୁ ବୋଲି କହୁଥିବ ଆଉ ଆସିବା ଯାଏ ଅନାଇ ବସିଥିବ। ସେ ମା ନିଜେ ଛିଡ଼ା ଶାଢ଼ୀ ପିନ୍ଧି ପିଲାକୁ ଭଲ ପିନ୍ଧାଉଥିବ ଆଉ କହୁଥିବ, "ମୋ ଧନକୁ କାହାରି ନଜର ନ ଲାଗୁ।" ସେ ମା ସ୍କୁଲ, କଲେଜ କିମ୍ବା ଅନ୍ୟ କେଉଁଠିକି ଗଲେ ଆସିବା ଯାଏ ଅନାଇ ବସିଥିବ ଆଉ ଟିକେ ଡେରି ହୋଇଗଲେ ରାସ୍ତାକୁ ବାହାରି ଫେରିବା ବାଟକୁ ଚାହିଁଥିବ। ସେ ମା ଲୋକଙ୍କ ଆଗରେ ପୁଅ ଭୁଲ କରିଲେ ସେଇଠି ଦୁଇ ପାର ପିଟି ଦେଉଥିବ ଆଉ ଘରେ ଆସି ନିଜେ କାନ୍ଦି ମମତା ଢାଳି ଦେଉଥିବ। ସେ ମା ଖାଇବା ବେଳେ ପିଲାର ତରକାରୀ ସରିଗଲେ ନିଜ ତରକାରୀରୁ ଦେଉଥିବ ଆଉ ପଚାରିଲେ କହୁଥିବ, "ମୁଁ ଟିକେ ଅଧିକ ତରକାରୀ ନେଇ ଆସିଥିଲି।" ସେ ମା ଜ୍ୱର କିମ୍ବା ଦେହ ଖରାପ ହେଲେ ରାତି ଯାକ ପାଖରେ ବସି ଗୋଡ଼ ଘଷି ଦେଉଥିବ ଆଉ ଏତେ ଥଣ୍ଡା ହେଲୁ କ'ଣ ପାଇଁ କହି କାନ୍ଦି ପକାଉଥିବ। ସେ ମା ବିନା ସ୍ୱାର୍ଥରେ ସ୍ନେହ ଦେଇ ଚାଲୁଥିବ ଆଉ ପଚାରିଲେ କହୁଥିବ, "ତୁ ପରା ମୋ ପାଗଳଟା।" ସେ ମା ରାତିରେ ନିଦରୁ ଉଠାଇ ପାଣି ପିଆଉଥିବ ଆଉ କହୁଥିବ, "ବାହାରକୁ ଗଲେ ମୋତେ ଡାକିବୁ, ଡରିବୁନୁ।" ସେ ମା ରାତିରେ ଶୋଇଗଲା ପରେ ଚୁପ୍ କି ଆସି ମଶାରୀ ଟାଙ୍ଗିଦେବ ଆଉ କହୁଥିବ, "ପାଗଳଟା ସେମିତି ଶୋଇଗଲା, ମଶାରୀ ଟାଙ୍ଗିଲାଣି, କେତେ ମଶା ଖାଇଲାଣି।" ସେ ମା ରକ୍ତ ପେଣ୍ଡୁଳାକୁ ପେଟରେ ଧରିବାଠୁ ନିଜେ ନିଆଁ ପେଣ୍ଡୁଳା ହେବା ପର୍ଯ୍ୟନ୍ତ ସ୍ନେହ ମମତା ପିଲା ଉପରେ ଉଜାଡ଼ି ଦେଉଥିବ। ସେ ମା ଶେଷରେ ପୁଅ ବୋହୂର ସୁଖ ପାଇଁ ବୃଦ୍ଧା ଆଶ୍ରମକୁ ଚାଲି ଯାଉଥିବ ଆଉ କହୁଥିବ, "ତମେମାନେ ଖୁସିରେ ରୁହ।" ସେ ମା ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ସେ ବିନା ସ୍ୱାର୍ଥରେ ଦେଇ ଚାଲିଥାଏ। ତା ଭଲ ପାଇବାରେ ଆମେ ଦୁନିଆ ଦେଖିଛୁ। ତା ଖାଦ୍ୟରୁ ଆମ ରକ୍ତ ସୃଷ୍ଟି, ତା ମନରୁ ଆମ ସଂସ୍କାର ସୃଷ୍ଟି। ସତରେ ମାଆର ମମତା ଯେମିତି ମାପି ହୁଏ ନାହିଁ, ତା ବିଷୟରେ ସେମିତି କିଛି ଲେଖି ହୁଏ ନାହିଁ। ଯେତେ ଲେଖିଲେ ବି ତା ଆଗରେ ସବୁ କମ୍। ସେ ସମସ୍ତଙ୍କର ମା।